ପିଲାମାନେ ଚାଲନ୍ତୁ ଆମେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଉପରେ ଆଜି 25 ରୂଢ଼ି ଆଲୋଚନା କରିବା, ଯାହାକି ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଗୋଟିଏ ଚାଉଳର ଗଡ଼ା କେଉଁ ଆର କେଉଁ ରୂଢ଼ି ହେବ? ଗୋଟିଏ ଚାଉଳର ଗଡ଼ା ଅତି ସୁନ୍ଦର, ରାଇଟ୍ ଆନ୍ସର ଏ। ଗୋବର ଗଣେଶ 27 ନମ୍ବର, ଗୋବର ଗଣେଶ 27 ନମ୍ବର କ'ଣ ଉତ୍ତର ହେବ? ରାଇଟ୍ ଆନ୍ସର ବି, ଗୋବର ଗଣେଶ ରାଇଟ୍ ଆନ୍ସର ବି, ଅତି ମୂର୍ଖ। ଘଣ୍ଟ ଗଡ଼ାଇବା 28 ରୁ 10 ଲୁଚାଇବା, ରାଇଟ୍ ଆନ୍ସର ଏ। 29 ଚଳୁ କରିଦେବା, ସବୁ ଶେଷ କରିଦେବା, ରାଇଟ୍ ଆନ୍ସର ବି। ଜିରାରୁ ସିରା କାଢ଼ିବା 30 ନମ୍ବର, ଖୋଜି ଖୋଜି 10 ବାହାର କରିବା, ରାଇଟ୍ ଆନ୍ସର ଏ। ଝିମିଟି ଖେଳରୁ ମୁଆ ଭାରତ, ସାମାନ୍ୟ କଥାରୁ ଭୟାନକ ପରିସ୍ଥିତି। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା, ରାଇଟ୍ ଆନ୍ସର ଦୀପ ତଳେ ଅନ୍ଧାର, ୟା ଉତ୍ତର କ'ଣ? ପିଲାମାନେ ପାଖ ଲୋକ ଉପକୃତ ହୋଇ ନପାରିବା, ରାଇଟ୍ ଆନ୍ସର ଏ। ଧରାକୁ ସରା ମଣିବା, ତ 29 ନମ୍ବର, ରାଇଟ୍ ଆନ୍ସର ବି। ଗର୍ବରେ କିଛି ନ ମାନିବା, ନା କରିବା, ନା କରିବା କ'ଣ? 35 ନମ୍ବର, ରାଇଟ୍ ଆନ୍ସର ବି, ସୁନାମ ଅର୍ଜନ କରିବା। ବଣ ବିଶ୍ୱାତି, ଦେଖନ୍ତୁ ବଣ ବିଶ୍ୱାତି ରାଇଟ୍ ଆନ୍ସର ବି, ଅତି ଦୃଷ୍ଟ। ବିଡ଼ାଡ଼ି ବୈଷ୍ଣବ, ୟା ଉତ୍ତର କ'ଣ? ପିଲା 37 ନମ୍ବରରେ ରାଇଟ୍ ଆନ୍ସର ଠକ। ବାହାକୁ ବତା, ୟା ରାଇଟ୍ ଆନ୍ସର ଦେଖ କ'ଣ ହେବ? 38 ନମ୍ବରରେ କ୍ଷୀଣ ଆଶ୍ରୟ। ବାପ ରାଣ ଢିଙ୍କି ଗେଳି 39 ନମ୍ବର, ଦେଖନ୍ତୁ। ନିଦ ଲୋକ ଶତ୍ରୁତା ଶତ୍ରୁ। ଭାଲୁ ଧରାଇବା, ଭାଲୁ ଧରାଇବା କ'ଣ ହେବ? ତାଳିଶରେ ରାଇଟ୍ ଆନ୍ସର ବି, ବି ବି। କୌଶଳରେ ଜଞ୍ଜାଳ ଗ୍ରସ୍ତ କରାଇବା, ରକ୍ତ ଚାଉଳ ଚବାଇବା କ'ଣ ହେବ? 41 ନମ୍ବରରେ ରାଗରେ ଜଳିଯିବା, ହାତ ଧରିବା କ'ଣ ହେବ? ପିଲାମାନେ 42 ନମ୍ବରରେ ଇଏ କୌଶଳରେ ବସିଭୂଷିତ କରିବା, ତିନି ପାନ୍ଧିରୁ ଯିବା କ'ଣ ପିଲାନେ? ଏରୁଡ଼ି ଏ ତିନି ପାନ୍ଧିରୁ ଯିବା, ଦଶ ହରାଇବା, ଦେଖି ନପାରିବା, ଦେଖି ନପାରିବା 44 ନମ୍ବରରେ ଭଲ ନପାଇବା, କେରାଣ୍ଡି ଘୁଞ୍ଚି ବାଳିଆ ଧରିବା, କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା, ନ ଦେଖିଲେ ଆଉ ଛଅ ପଡ଼ା କ'ଣ ହେବ? ଏଟା 46 ନମ୍ବର, ରାଇଟ୍ ଆନ୍ସର ଡି, ଅତିରଞ୍ଜିତ କରିବା। ନାକ ଟେକିବା କ'ଣ ହେବ? 47 ନାକ ଟେକିବା, ଘୃଣା କରିବା, ରାଇଟ୍ ଆନ୍ସର ସି। ନାକ ଛିଞ୍ଚାଡ଼ିବା କ'ଣ ହେବ? 48 ନମ୍ବର, ଦେଖନ୍ତୁ ତା ନାକ ଛିଞ୍ଚାଡ଼ିବା 48 ନମ୍ବର, ରାଇଟ୍ ଆନ୍ସର ଡି, ବିରୋଧ ପ୍ରକାଶ କରିବା, ମୁଣ୍ଡରେ ହାତ ଦେବା କ'ଣ ପିଲାନ? ମୁଣ୍ଡରେ ହାତ ଦେବା, ମୁଣ୍ଡରେ ହାତ ଦେବା କ'ଣ? 1 ନମ୍ବରରେ ଚିନ୍ତା କରିବା, ଲାଷ୍ଟ କ୍ୱେଶ୍ଚନ୍ ନାଁ ପକେଇବା କ'ଣ ପିଲାମାନେ? ଦୁର୍ନାମ କରିବା।